गुड मॉर्निंग जय जगन्नाथ आपण माने तो मिलिछि आमे माने भले रहछु आउ आजर म रोटे नुवा ब्लॉग को स्वागत करछु। तो देखंतु आमे तो अति सकाळ तो प्रत्येक दिन मॉर्निंग वॉक जाउ छु आपण माने जानि जंति। तो एठे आमे फेरला बेले को देखंतु केते सारा पारा आठे अछंति। तो सेठी माने खाद्य जो दुकानी माने खाद्य पकोछंति कि ऊपर जे माने रोछंति बिल्डिंग रे से माने खाद्य पकोछंति। तो पारा उड़ा का देखते कमी देखु मुझे रेडी पलि आसली किचेन को ब्रेकफास्ट बनवाई। तो मुझे ब्रेकफास्ट बनवा आरंभ कर देखु मुझे मानने एग परोटा बनाऊँ। तो मु बन सारी आमर आमलेटा बन सारी मु तो आमलेटा मुझे कौन देखे आप जानते मो सब धनिया पत्र टमाटो प्याज कंचा लंका ये सब पकड़ आमलेट कर नहीं। तो मुझे फोल्ड कर नौ तो आमलेट भितर दे कि मुझे फोल्ड कर नौ। तो फोल्ड कर नहीं कि बन तेल बन एक्चुअली। तो मामुन बाबा कहते कि घिअर करवाई कि ना मुझे ननभेज घिअर कैनि आपण मैंने ननभेज घिअर करती कि कौन कर मत कहे कि ननभेज घिअर जमारू कैनि मत भल लगे ननभेज मानने घि पकईपी। तापरे आजिकल एक्चुअली मटन चिकेन तो सब तो बिना घिअर होनी होटेल मानक तो आपण मैंने जानते सब थीर आड कर घि आड कर तो कितु मुझे भी पकईनि। देखते सैंडविच जो दिन मुझे बनाऊँ आप देखि केत मो रेसीपी तो जो दिन भेज थी मुझे घि पकाए कि ननभेज थी मुझे घि पकाए नहीं मुझे राइस ब्रांड तेल यूज कैम ताके पकाए। तो मुझे देखूँ राइस ब्रांड तेलटा तो एक्चुअली आम से माने मामुन बाबा मो पुतुरा से मामुन सब उठी सारे उठिक सब गाधोचे सब नित्यकर्म सब सारे। तो ताकि मुझे बनई नी परोटा तो परोटा बन सारे खाई ड्यूटी जी मामुन पाठ पढ़ आ काम लगे। तो मैं बनाऊँ टे टाइम लगुच्छे जेहेतु आम चारज खाइबू तो टे टाइम लगे आक्चुअली धर मर्णिंग वाक जाऊँ आम सका। तो मर्णिंग वाक रु आसला बेलू मोर सब कम गाधुआ कपड़ा सफा करवा आर सब कम सारिकी कम सारिक आसला टाइम लगुच देखु एम कम खाइ आमर आज पखाळ आलु भजा आचार प्याज रसुण कंचा लंका एटा पाग हबो। पखाळ पखाळ पूरा मस्त है बास्नारे माने खाइदब टेस्टी आमर पाग हला। मोर मानने खाया सरला एक्चुअली आम पखाड़ खाइल माँ झी कहीं का शनिवार जेहतु मोर पिज रसुण आम मुबी जेहेतु तो काले भातर टे पिज रसुण तो सही रोसे होना से गैस रो से आज शुक्रवार भात को एक्चुअली मुझे रखे शनिवार को। तो आज टे भात अधिका रही जाता तो मुझे आम पखाड़ खाईद पखाड़ भी बहुत बढ़िया होता आम खाईनेलु खाई आसन फासन धोईकी मैं फ्रेश हो आसली आपर एक बाजी के दसटा पंद्रह मामुन बाबा आसला बेलू गोटे देटा हो तो जाऊ लुगा टिके फोल्ड कर दे कि रखीदेबू रखीदी तापर आम शोबू।
ମାମୁଁ କ'ଣ କହୁଛି? ଆରେ ବା, ମାମୁଁ ତ ପୁରା ଲୁଗା ଫୁଲ୍ କରିଦେଲାଣି ଆଉ କ'ଣ ମୋର କାମ କେତେ। ମାମୁଁ ଅଧା ଲୁଗା ଫୋଲ୍ଡ କରିସାରିଲାଣି ଆଉ ଅଧା ଅଛି, କରିଦେଇକି ଆମେ ଶୋଇବୁ। ତ ଆକ୍ଚୁଆଲି ତାର ବି ସ୍କୁଲ ଖୋଲିଯିବ 1 ତାରିଖ, ସ୍କୁଲ ଖୋଲିଯିବ ବୁଧବାର, ବୁଧ ପଡ଼ୁଛି 1 ତାରିଖ। ତ ଏମିତିଆ ତାର ସ୍କୁଲ ଖୋଲିଯାଏ, ସେ ସ୍କୁଲ ଯିବ ଆଉ ତା'ପରେ କୁଆଡ଼େ ବି ସେ ଏଥର ନା ଟିକେ ଯାଇପାରିଲାନି। ଆମେ ଟିକେ ଯିବୁ ବୋଲି ଭାବୁଥିଲୁ କେଉଁ ଟିକେ ବୁଲାବୁଲି ପାଇଁ, ଆଉ ଯାଇ ହେଲାନି। ଆଉ ମାନେ ସ୍କୁଲ ଖୋଲିଲା ପରେ ହେଉଛି ଅସୁବିଧା କ'ଣ କି ନା, ତା'ର ହେଉଛି ବସୁଛି ତ ତା'ର ମାନେ ସନ୍ଡେ, ସଟରଡ଼େ ସନ୍ଡେ ତା'ର ଛୁଟି ମାମୁଲ ସ୍କୁଲ। ତ ତା ବାବାଙ୍କର ହେଉଛି ୱେଡ଼ନେସଡ଼େର ଛୁଟି ହେବ, ତ ଯେ ସେଥିପାଇଁ ପ୍ରୋବ୍ଲେମ୍ ଆମର। ରବିବାର ଯଦି ମାନେ ତା ବାବାଙ୍କ ଛୁଟି ଥାଆନ୍ତା ତ ତା'ର ଛୁଟି ଥାଆନ୍ତା, ତ ଆମକୁ ଟିକେ ସୁବିଧା ହୋଇଥାନ୍ତା କେଉଁଠି ଟିକେ ଯିବା ପାଇଁ ବୁଲିବା ପାଇଁ। ତ ତା'ର ଶନିବାର 2 ଦିନ ଛୁଟି ହେଲା ବେଳକୁ ତା ବାବାଙ୍କର ପୁରା ସେ ମାନେ ସେ 2 ଦିନ ତ ସେ ପୁରା ବିଜି, ମାନେ ଛୁଟି ତ ନେବାର ଚାନ୍ସ ହିଁ ନାହିଁ। ତ ତା'ପରେ ବୁଧବାର ହେଲା ବେଳକୁ ତା ବାବାଙ୍କ ଛୁଟି ହେଲା ବେଳକୁ ବୁଧବାର ଏହାର ସ୍କୁଲ, ତ ସ୍କୁଲ ତ ବନ୍ଦ କରିହେବନି। ତ ଦେଖାଯାଉ ଆଉ କେଣେ ତ ଯାଇ ହେବନି। ଏ ମାସରେ ଗଲା ବାବାଙ୍କର 2 ୱିକ୍ ଖଣ୍ଡେ ତାଙ୍କର ଛୁଟି ମିଳିଲାନି ତାଙ୍କୁ। ଆଉ ତା'ପରେ ଯେଉଁ ତା ବାବା ଆକ୍ଚୁଆଲି କହୁଥିଲେ କି ମୋର ମାନେ ସାବିତ୍ରୀ ବ୍ରତ ପଡ଼ୁଛି, ସୋମବାର ପଡ଼ୁଛି, ତ ତା ବାବା କହୁଥିଲେ କି ସେଇଦିନ ଆଉ ଝିଅ ତ ସ୍କୁଲ ଖୋଲିଲାଣି ଆଉ କେଉଁଠିକା ଯିବା, ଆଉ କେମିତି ଯାଇ ହେବନି, ଆମେ ଚାଲ ଯିବା ଏଠିକି ଗୋଟେ ମୁଭି ଆସିଛି ଯେଉଁ କ'ଣ ବୁଲବୁଲିଆ 2, ଚାଲ ଯିବା ଦେଖିବା ପାଇଁ। ମୁଁ କହିଲି ଉପାସରେ ମୁଁ ଯିବି ନା ଆଉ କ'ଣ, ମୁଁ ଯାଇପାରିବିନି, ମୁଁ ଯାହା ବି ଉପାସରେ ମୋର ଇଚ୍ଛା ନାହିଁ ଦେଖିବା ପାଇଁ। ନା ନା ସନ୍ଧ୍ୟା ଯିବା, ସେ ଦେଖିବା ବାବା କ'ଣ କରି। ତ ମୁଁ ଦେଖିବା ଭାବୁଛି ଗୋଟେ ପ୍ଲାନିଂ, ମୋ ମନରେ ଗୋଟେ ପ୍ଲାନିଂ ଅଛି, ମୁଁ ସେଇଟା କହିବିନି ଏବେ। ତ ଯଦି ମୋର ସେଇଟା ହେଲା ତାହେଲେ ମୁଁ ସେଟା କହିବି ଆଉ ଦେଖେଇବି, ଆଉ ଯଦି ନହେଲା ଖାଲି କହିଦେଇକି କିଛି ଲାଭ ନାହିଁ। ତ ମୁଁ ଆକ୍ଚୁଆଲି କାଲି ରାତିରେ ମୁଁ ଭିଡ଼ିଓ ଏଣ୍ଡ କରିବା ପାଇଁ ମୁଁ ଭୁଲିଯାଇଛି, ଆଉ ଯାହାହେଲେ ଭିଡ଼ିଓଟା ଟିକେ ଏଣ୍ଡ ନକଲେ ଭଲ ଲାଗିବନି, ତ ମୁଁ ଆଜି ଏଣ୍ଡ କରିଦେଉଛି। କାଲି ଭିଡ଼ିଓଟା ମୁଁ ମାନେ ଆଜି ମୁଁ ଏଡ଼ିଟ୍ କରତେ ଗଲାବେଳକୁ, ଏଡ଼ିଟ୍ କରି ଭାବିଲା ବେଳକୁ ଭିଡ଼ିଓ ଏଣ୍ଡ ହେଇନି, ତ ମୁଁ କହିଲି ଏବେ କରିଦେବା, କରିଦେଇକି ତା'ପରେ ଏଡ଼ିଟ୍ କରିବି। ମୁଁ ଚା ଭାବୁଛି ମାମୁଁ ଟିକେ ବନଭିଟା ଦେଉଛି, ଆଉ ମାମୁଁର ହେୟାର ଦେଖନ୍ତୁ କେମିତି ହେଇଛି କହିବି, ବୁଝିବ ହେୟାର କେମିତି ହେଇଛି କହିବେ, ମାନେ ତା'ର ଷ୍ଟ୍ରେଟ୍ ହେୟାର ଦେଖନ୍ତୁ, ଆଉ ତା'ର ଆକ୍ଚୁଆଲି ତା କାନଫୁଲଟା ଭାଙ୍ଗି ଯାଇଛି। ସେ ଯେଉଁଦିନ ପାଖରୁ ମାନେ କାନଫୁଲ ସେ ନାଇଲାଣି, ଯେଉଁଦିନ ପାଖରୁ ମାନେ କେବେ ସେ କାନ ମାନେ କାନ ଖାଲି ସେ କରିନି, ମାନେ ଫାର୍ଷ୍ଟ ଟାଇମ୍ ସେ କାନ ଖାଲି କରିଛି ଫାର୍ଷ୍ଟ ଟାଇମ୍। ତ ତା'ର ମାନେ 2 ହଳ କାନଫୁଲ, ଗୋଟେ ହଳ ତା'ର ମାନେ ଚପା ବେଲା, ଏମିତି ଚପା ବେଲା ତା ଟାଇଟ୍ ହେଉଛି ତାକୁ ହେଉନି, ଆଉ ସେକେଣ୍ଡଟା ଯେଉଁ ଖାଲି ବାର ବାର ଖସି ହେଉଛି, ମାନେ ଖସିକି କେତେ ଥର ଖୋଜିଲାଣି, କେତେ ଥର ମୁଁ ଖୋଜିକି ପାଇଲି। ତ ମାନେ ଭାବିଲି ସେଇଟା ବଦଳେଇକି ତା'ର ଗୋଟେ କାନଫୁଲ ଆଣିକି ମୁଁ ଯେଉଁଦିନ ଆଣିବି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଠିକ୍ ଅଛି, ଭିଡ଼ିଓ ମୁଁ ଏବେ ଏଣ୍ଡ କରୁଛି, କାହିଁକିନା କାଲି ରାତିରେ ଯେହେତୁ ମୁଁ ଏଣ୍ଡ କରିନଥିଲି ଆଉ ମୋତେ ଭଲ ଲାଗିଲାନି, ମାନେ ଭିଡ଼ିଓଟା ଗୋଟେ ଏଣ୍ଡ ନକଲେ ଭଲ ଲାଗିବନି, ଏମିତି ଛାଡ଼ିଦେଲେ କେତେବେଳେ କେମିତି ଠିକ୍ ଅଛି। ତ ମୁଁ କହିଲି ନାଇଁ ଟିକେ ଏଣ୍ଡ କରିବି, ଏଣ୍ଡ କରିଦେବା ଭିଡ଼ିଓଟା। ତ ଆଉ ଆପଣ ଯଦି ମୋ ଚ୍ୟାନେଲ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚିତ କରିବେ। ମୁଁ ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ମୁଁ ଦେଖା ହେବି ନେକ୍ସଟ ଭିଡ଼ିଓରେ।
रही बाय बाय।